ସମୟ ସମୟର ପ୍ରକୃତ ମୂଲ୍ୟ ତୁମେ ଏଇ ଗୋଟିଏ ଭିଡ଼ିଓରୁ ପୁରାପୁରି ବୁଝିନେବ, ମୁଁ ଏତିକି ତୁମକୁ ଭରସା ଦେଉଛି। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ, ଦେଖିଲା ପରେ ସମୟର ପ୍ରକୃତ ମୂଲ୍ୟ କ'ଣ ଅଟୋମେଟିକ୍ ବୁଝିନେବେ। କଥା ଦେଉଛି ଯେ ତୁମର ଗୋଟିଏ ସେକେଣ୍ଡ ବି ବରବାଦ କରିବାକୁ ଦେବିନି, ସେଥିପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମୟ ସମୟ କ'ଣ? ଯଦି ତୁମେ ଗୋଟେ ଘଣ୍ଟାର ଭ୍ୟାଲ୍ୟୁ ଜାଣିବାକୁ ଚାହୁଁଛ, ଗୋଟିଏ ଘଣ୍ଟାର, ତେବେ ସେଇ ଛୁଆକୁ ପଚାର ଯେ ମାତ୍ର ଗୋଟିଏ ଘଣ୍ଟା ପାଇଁ ପରୀକ୍ଷା ହେଲେ ଫେଲ୍ ହେଇକି ଆସି, ଗୋଟିଏ ଘଣ୍ଟା ମାତ୍ର ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ଦେଉଛି, ଗୋଟିଏ ଘଣ୍ଟା ସେ ଛୁଆକୁ ପଚାର ଆଉ ଗୋଟେ ଘଣ୍ଟା ମିଳିଥିଲେ ସେ କେତେ ପରସେଣ୍ଟେଜ୍ ସ୍କୋର କରିପାରିଥାନ୍ତା। ଯଦି ତୁମେ ଗୋଟିଏ ମିନିଟ୍ରେ ଭ୍ୟାଲ୍ୟୁ ଜାଣିବାକୁ ଚାହୁଁଛ ନା, ତେବେ ସେଇ ଲୋକକୁ ପଚାର, ତୁମେ ନିଜେ ଫିଲ୍ କରିଥିବ, ଯେଉଁ ଲୋକ କୌଣସି କାରଣରୁ ଟ୍ରେନ୍ ଷ୍ଟେସନରେ ଟ୍ରେନ୍ ଫେଲ୍ ହେଇଛି, ନିଜେ ଫିଲ୍ କରିଥିବ ଗୋଟିଏ ମିନିଟ୍ ପାଇଁ ଟ୍ରେନ୍ ଫେଲ୍ ହେଇଛି। ଆଉ ଯଦି ଗୋଟିଏ ସେକେଣ୍ଡରେ ଫେଲ୍ ଜାଣିବାକୁ ଚାହୁଁଛ, ତୁମେ ସେଇ ଲୋକ ପଚାର ଯିଏ ତା'ର ମରିବାରେ କିଛି କ୍ଷଣ ମଧ୍ୟରେ ବଞ୍ଚିବାକୁ ହାତ ଦୌଡ଼ିଛି ଭଗବାନ ପାଖରେ, ମୋତେ ଆଉ ଗୋଟିଏ ସେକେଣ୍ଡ ମୋତେ ଦେଇଦିଅ। ତୁମେ ଏଇଟା ଆକ୍ଚୁଆଲ୍ ଫିଲ୍ କରିବ, ତୁମେ ଯେତେବେଳେ ଆକ୍ଚୁଆଲି ପରୀକ୍ଷା ଦେଇ ଯାଇଥିବ କିମ୍ବା କୌଣସି ଫ୍ଲାଇଟ୍ ମିସ୍ କରିଥିବ, ଫ୍ଲାଇଟ୍ରେ ତୁମେ ବସିଥିବ କି ନାହିଁ ମୁଁ ଜାଣିନି, ତୁମେ କିମ୍ବା ଟ୍ରେନ୍ ଫେଲ୍ କରିଥିବ, ନହେଲେ ଯେଉଁ ଲୋକ ମରିଯାଇଥିବ କିମ୍ବା ଏମିତି ନ ହଉ, ତୁମର ବି ସମୟ ଆସିବ ଯେ ତୁମେ ଗୋଟେ ଗୋଟେ ସେକେଣ୍ଡ ପାଇଁ ତୁମେ ଚାହୁଁଥିବ, ପ୍ରଭୁ ମୁଁ ଆଉ ଗୋଟେ ସେକେଣ୍ଡ ବଞ୍ଚିଯାଏ। କାହିଁକିନା ମୋ ସହ ପ୍ରାକ୍ଟିକାଲ୍ ହେଇଛି, ମୁଁ ଯେତେବେଳେ ଅପରେସନ୍ ଥିଏଟର୍ରେ ଥିଲି, ଆପେଣ୍ଡିସାଇଟ୍ ଅପରେସନ୍ ହେଇଥିଲି, ମନେ ପଡ଼େ ଆଜି, ଏତେ ପେନ୍ କଲା ବିଶ୍ୱାସ କରିବେନି, ମୋତେ ଲାଗିଲା ମୁଁ ଆଜି ମରିଯିବି। ସିରିୟସ୍ଲି ମୁଁ ସେ ଗୋଟିଏ ସେକେଣ୍ଡ ପାଇଁ ଭଗବାନଙ୍କୁ ଏତେ ହାତ ଯୋଡ଼ିକି ନେହୁରା ହେଲି, ମାନେ ମୋ ଜୀବନର କେବେ ବି ଏଯାଏଁ କାହା ଆଗରେ ନେହୁରା ହେଇନି। ଗୋଟିଏ ସେକେଣ୍ଡ ପାଇଁ ଭଗବାନ ନେହୁରା ହେଉଥିଲି, ମୁଁ ଗୋଟେ ସେକେଣ୍ଡ ବଞ୍ଚିଯାଏ, ମୋ ନିଶ୍ୱାସ ଅଟକି ଯାଉଥାଏ। ବହୁତ କଷ୍ଟରେ ମୁଁ ବଞ୍ଚିଥିଲି ସେଦିନ, ମୋ ବାପା ମୋ ନେଇକି ନିଶ୍ୱାସ ଗ୍ରନ୍ଥି ଆଣି ମୋତେ ଦେଇଥିଲେ, ମାନେ ଅକ୍ସିଜେନ୍ ଯେଉଁ ଶୈଳୀ ତାକୁ ଆଣି ଦେଲା ପରେ ମୁଁ ହେଉଛି ବଞ୍ଚିଥିଲି। ଆଉ ତୁମେ ୟାର ଭ୍ୟାଲ୍ୟୁ ସେଇଦିନ ବୁଝିବ ଯେଉଁଦିନ ତୁମେ ମଧ୍ୟ ଏଇଭଳି ପରିସ୍ଥିତିରେ ପଡ଼ିବ। ଏକ ନମ୍ବର ଗଲା। ଦୁଇ ନମ୍ବର ପଏଣ୍ଟ ଶୁଣ, ଦୁନିଆର ସବୁକିଛି କିଣିପାରିବ, ଏ ଟୁ ଜେଡ୍, ଇଭେନ୍ ଗୋଟେ ଲୋକକୁ ଲୋକର ଭଲ ପାଇବା ମଧ୍ୟ ତୁମେ କିଣିପାରିବ। ଯଦି ତାକୁ ଟଙ୍କା ପତ୍ର ଦେଲ, ତାଙ୍କର ଦେଖା ସାକ୍ଷାତ କଲ, ସେ ଅଟୋମେଟିକ୍ ତୁମେ ଭଲ ପାଇବେ। ମୁଁ କହୁନି ଟଙ୍କା ଦୁନିଆର କିଛି ନୁହେଁ ବୋଲି, ଟଙ୍କା ଦୁନିଆର ସବୁକିଛି, କିନ୍ତୁ ସମୟ ଆଗରେ କେହି ବି କିଛି ନୁହେଁ। ଟଙ୍କାରେ ତୁମେ ସବୁକିଛି କିଣିପାରିବ, କିନ୍ତୁ ସମୟ ଗଲାପରେ ସେ ଟଙ୍କାର ଭ୍ୟାଲ୍ୟୁ କୌଣସି ବି କିଛି ରହିବନି। ୱାରଲ୍ଡର ଯେ ରିଚେଷ୍ଟ ପର୍ସନ୍ ୱାରନ୍ ବଫେଟ୍ ତୁମେ ଜାଣିଥିବ, ତାଙ୍କର ଷ୍ଟେଟମେଣ୍ଟ ଥିଲା ଯେ ମୁଁ ଧନୀ ହେଲି ମୋ ଦୁଃଖ ନାହିଁ, କିମ୍ବା ମୁଁ କିଛି ଅଫସୋସ୍ କରୁନି, ଆଉ ମୁଁ ବହୁତ ଖୁସି ମଧ୍ୟ ଅଛି। ତାଙ୍କର ଗୋଟିଏ ଷ୍ଟେଟମେଣ୍ଟ ଥିଲା ଯେ ମୁଁ ଯଦି ଏହି ଧନୀ ହେବାର କୌଶଳ ମୁଁ ନିଜ ୟଙ୍ଗ ଏଜ୍ରେ ଜାଣିଥାନ୍ତି, ଆଜି ମୁଁ ବହୁତ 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 ଖୁସି ଥାନ୍ତି। କାରଣ ସେ ଧନୀ ହେବାକୁ, ବିଶ୍ୱର ସର୍ବଶ୍ରେଷ୍ଠ ଧନୀ ହେବାକୁ ତାଙ୍କୁ 65 ବର୍ଷ ଲାଗିଥିଲା, ସେତେବେଳେ ତାଙ୍କ ବୟସ ପଳେଇଲାଣି। ଧନୀ ହୋଇଥିଲେ ସତ୍ୟ, କିନ୍ତୁ ସେ ଚାହୁଁଥିଲେ ମୁଁ ଯଦି ଏଇ ଧନୀ ଏଇ କୌଶଳ ନିଜ ୟଙ୍ଗ ଏଜ୍ରେ ଟୋକା ସମୟରେ ଜାଣିଥାନ୍ତି, ଆଜି ମୁଁ କେଉଁଠି ଥାନ୍ତି। ଠିକ୍ ସେମିତି ତୁମେ ଜନ୍ମ ହେଇଛ, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଜନ୍ମ ହେଇଛ, ମାଆ ପେଟରୁ ଜନ୍ମ ହେଲ, ତାପରେ ତୁମ ସମୟ ଷ୍ଟାର୍ଟ ହେଇଗଲା। ତୁମେ ଦେଖିଥିବ ଯେଉଁ ବାଲି ଥିବ ଦେଖିନ ଚିତ୍ରରେ, ସେଥିରେ ବାଲି ଠୁପ୍ ଠୁପ୍ ହେଇ ପଡ଼ୁଛି, ପୁଣି ଏପଟେ ଫୁଲ ହେଉଛି, ପୁଣି ସେପଟେ ଠୁପ୍ ଠୁପ୍ ପଡ଼ୁଛି, ଏପଟେ ଫୁଲ ହେଉଛି। ଯେତେବେଳେ ତୁମର ମାଆ ପେଟରୁ ଜନ୍ମ ହେଉଛ, ସେଇ ଯେଉଁ ଘଣ୍ଟାଟା ଓଲଟେଇ ରଖାଯାଉଛି, ସେବେଠୁ କଣ୍ଟିନ୍ୟୁ ବାଲି ବହି ଚାଲିଛି ଯେପର୍ଯ୍ୟନ୍ତ ତୁମେ ତୁମ ଜୀବନ ଶେଷ ନ ହୋଇଯାଇଛି। ସେଥିପାଇଁ ତୁମେ ଇମାଜିନ୍ କର, ତୁମ ସମୟ ସରି ଆସିଛି, ଆଉ ବହୁତ କମ୍ ଦିନ ଅଛି, ତୁମେ ଜାଣିନ ଗୋଟିଏ ସେକେଣ୍ଡ ପରେ ତୁମର କ'ଣ ହେବ। କାରଣ 30 ସେକେଣ୍ଡରେ ଗୋଟେ ଲୋକର ମୃତ୍ୟୁବରଣ କରିପାରିଛି, କାହିଁକିନା ଯେତେବେଳେ ହାର୍ଟ ଆଟାକ୍ ହେଉଛି
ସେ ଗୋଟେ ସେକେଣ୍ଡରେ ତା ଜୀବନ ମଧ୍ୟ ଯାଉଛି। ତ ସମୟକୁ କେମିତି ବ୍ୟବହାର କରିବ, କ'ଣ ବ୍ୟବହାର କରିବ, ଏସବୁ ତୁମ ହାତରେ। ଅନ୍ୟକୁ ଖୁସି କରିବା ପାଇଁ କେବେ ତୁମେ କିଛି ବି କରନି, କାରଣ ତାକୁ ଖୁସି କରିବା ପାଇଁ ତୁମେ ସମୟ ନଷ୍ଟ କରିଦେଲ। ଏଇଟା ମୁଁ ନିଜେ ଫିଲ୍ କରିଛି, ଅନ୍ୟକୁ ଖୁସି କରିବା ପାଇଁ ମୁଁ ମୋ ସମୟ ନଷ୍ଟ କରିଦେଲି ସିନା, କିନ୍ତୁ ମୋ ସମୟ ମୋତେ କିଏ ଦେବ? ନିଜେ ଫିଲ୍ କର, ସମୟ ମୋତେ ଭଗବାନ ମୋତେ ସ୍ପେଶାଲ ଜନ୍ମ କରିଛନ୍ତି ୱାର୍ଲଡ଼ର, ସାରା ବିଶ୍ୱରେ ମୁଁ ୟୁନିକ୍, ମୁଁ କାହିଁକି ଅନ୍ୟ ପଛରେ ମୋ ସମୟ ନଷ୍ଟ କରିବି? ତୁମ ନିଜକୁ ପଚାର ଯେ ଏଇ ଲୋକ ସହିତ କଥା ହେଲେ ମୋ ସମୟର ଉଚିତ ବ୍ୟବହାର ହେଉଛି ନା ନଷ୍ଟ ହେଉଛି। କାରଣ ଯେଉଁ ଲୋକକୁ ତୁମେ ନିଜର ପାରୁ ପର୍ଯ୍ୟନ୍ତ ଦେଇ ବୁଝାଉଛ, ସବୁ କରୁଛ, ସେ ବୁଝିବାକୁ ଚେଷ୍ଟା ନାହିଁ କିମ୍ବା ତୁମ ସମୟ ବର୍ବାଦ ହେଉଛି, ସେଭଳି ଲୋକଠୁ ଦୂରେଇ ଯାଅ। ନିଜକୁ ଗ୍ରୋଥ କର, ନିଜକୁ ବଡ଼ କର, ତୁମ ସମୟ ତୁମକୁ, ତୁମେ ସମୟକୁ ସମ୍ମାନ ଦେଲ, ସମୟ ତୁମକୁ ସମ୍ମାନ ଦେବ, ଏଇଟା କେବେ ବି ଭୁଲିବ। କାରଣ ତୁମେ ଭଗବାନ ତୁମେ ଜନ୍ମ ହେଇଛ, ତା ସହିତ ତୁମ ସମୟ ଟାଇମ୍ ମଧ୍ୟ ଷ୍ଟାର୍ଟ କରିଦିଅନ୍ତି, ସେ ଟାଇମ୍ କେତେବେଳେ ବନ୍ଦ ହେବ ତୁମେ ମଧ୍ୟ ଜାଣିନ। ଯେତେ ଯାହା ବଞ୍ଚିଛ ଖୁସିରେ ବଞ୍ଚ, ଆଉ ନିଜ ଲାଇଫକୁ ନେଇକି ବଞ୍ଚ। ମୁଁ ଆଶା ବହୁତ ଭଲ ଲାଗିଥିବ ଭିଡ଼ିଓ। ଏବେ ଥାର୍ଡ଼ ପଏଣ୍ଟ କହୁଛି, ମୋ ଧ୍ୟାନ ଦେଇ ଶୁଣ। ଏଇ ଥାର୍ଡ଼ ପଏଣ୍ଟରେ ଆପଣ ସମୟର ପ୍ରକୃତ ଭ୍ୟାଲୁ ବୁଝିପାରିବ। ତୁମେ ନିଜେ ଦେଖ, କୌଣସି ଲୋକ ଧରାଯାଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି, ବହୁତ ଦୂର ଯାଉଛି, ଯଦି ସେ ସାଇକେଲରେ ଯିବ କିମ୍ବା ବସ୍ରେ ଯିବ, ସେ କାହିଁକି ଗୋଟେ ଲିମିଟ୍ରେ ପଇସା ନେଉଛି? ଆଉ ଯଦି ଟ୍ରେନ୍ରେ ଯାଉଛି ଗୋଟେ ଲିମିଟ୍ରେ ପଇସା ନେଉଛି, ପୁଣି ଟ୍ରେନ୍ ଯଦି ଏରୋପ୍ଲେନ୍ରେ ଯାଉଛି ସେ କାହିଁକି ଅଧିକା ଟଙ୍କା ନେଉଛି? ତୁମେ ନିଜେ ଭାବ। ତୁମେ ଏହା କହିବ ନା ସେଠାରେ କରେଣ୍ଟ ୟୁଜ୍ ହେଉଛି କିମ୍ବା ଡିଜେଲ ତିଆରି ହେଉଛି, ଏତେ ବଡ଼ ଜିନିଷ ତିଆରି ହେଉଛି, ସେଇଥିପାଇଁ ବୋଧ ହୁଏ ସେଥିରେ ଏତେ ଟଙ୍କା। କିନ୍ତୁ ତୁମର ଜାଣିବା ପାଇଁ ମୁଁ କହିଦେଉଛି ଯେ ଯେଉଁ ଦୂରତା ତୁମେ ଯାଉଛ ଫ୍ଲାଇଟ୍ରେ, ମନେକର ସେଇ ଜାଗା ଯାଉଛ ତୁମେ ଗୋଟେ ଘଣ୍ଟାରେ, କିନ୍ତୁ ବସ୍ରେ ତୁମକୁ କେତେ ଲାଗୁଛି? ଚବିଶ ଘଣ୍ଟା ଲାଗିଯାଉଛି କିମ୍ବା ଦୁଇ ତିନି ଦିନ ଲାଗିଯାଉଛି, ଯେକୌଣସି ଦୂର ଜାଗା ମୁଁ କମ୍ପେୟାର କରି ଭାବ। ତ ଫ୍ଲାଇଟ୍ କ'ଣ କରୁଛି, ଆମ ସମୟଟାକୁ କମେଇ ଦେଉଛି। ଯେଉଁଟା ଦୁଇ ଦିନ ତିନି ଦିନ ଲାଗୁଛି, ଆମ ଫ୍ଲାଇଟ୍ ଏରୋପ୍ଲେନ୍ ଗୋଟେ ଘଣ୍ଟାରେ ତାକୁ କ୍ଲିୟର କରିଦେଉଛି, ଠିକ୍ କି ନାହିଁ ମୋତେ କୁହ। ତ ସେମିତି ସମୟ ଅନୁସାରେ ତୁମକୁ ସବୁକିଛି କରିବାକୁ ପଡ଼ିବ। ଆଉ ଦୁନିଆରେ ସମୟ ହିଁ ସବୁଠୁ ଶକ୍ତିଶାଳୀ ମଣିଷ, ସମୟ ଛଡ଼ା ଆଉ ଦୁନିଆରେ କେହି ଶକ୍ତିଶାଳୀ ଥିଲେ ନା ଅଛି। ମୋ ଆଶା ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ମନେ କରି ଭିଡ଼ିଓକୁ ଲାଇକ୍ କରିଦିଅ, ଆଉ ତଳେ ଇନଷ୍ଟାଗ୍ରାମ ଆଇ ଡ଼ି ଦେଉଛି ସେଠି ଫଲୋ କରିଦିଅ। ଏତେ ସୁନ୍ଦର କଥା ମୁଁ ଲେଖୁଛି ସେଠି ତୁମେ ଅଟୋମେଟିକ୍ ଯେଉଁ ଜାଣିପାରିବ। ତଳେ ମୁଁ ଇନଷ୍ଟାଗ୍ରାମ ଦେଇଦେଉଛି ଆଇ ଡ଼ି, ସେଠି କ୍ଲିକ୍ କରିକି ଇନଷ୍ଟାରେ ଫଲୋ କରିଦିଅ। ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେପଟରେ ଖୁସିରେ ରୁହ। ଧନ୍ୟବାଦ।